ଆମେ ଦାବି କରୁଛୁ ପ୍ରଥମତଃ ସିଏ ଜଣେ ମହିଳା, ଆମର ମହିମା ରାଷ୍ଟ୍ରପତି ତାଙ୍କୁ ମଧ୍ୟ ଅସମ୍ମାନ କରିଛନ୍ତି, ଯୋଉଟା କି ପୁରା ନିନ୍ଦନୀୟ କଥା। ସିଏ ତାଙ୍କୁ ବହିଷ୍କୃତ କରିବା କଥା, ଏ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏବେ ଆମେ କୁଶପୁତ୍ତଳିକା ଦାହ କରିବୁ ଏବଂ ମହିଳା ଥାନା ଯାଇକି ଆମେ ଏଫଆଇଆର ଦେବୁ, ମୋର୍ଚ୍ଚା ତରଫରୁ ଏଫଆଇଆର ଦେବୁ। ତ ଆମେ ଚାହୁଁଛୁ ସିଏ ଜଲ୍ଦି ସେ ଜଲ୍ଦି ବହିଷ୍କୃତ ହୁଅନ୍ତୁ। ଏହି ଘଟଣାରେ ଆଜ୍ଞା କହିବାକୁ ଗଲେ ସକାଳୁ ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି ଏବଂ ଅନେକ ଏହାକୁ ନିନ୍ଦା କରୁଛନ୍ତି, କିନ୍ତୁ ଏ ଘଟଣାରେ ନିଜେ ନାରୀ ହେଇକି ବି ବର୍ତ୍ତମାନ ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ବାନାର୍ଜୀ, ସିଏ ନିରବତା କହୁଛି, ସିଏ ନିରବ ହେଇକି କିଭଳି ଭାବରେ ବସିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ କଥା, ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ସିଏ ଚୁପ ବସିଛନ୍ତି, ଆଉ ରଙ୍ଗର ଭେଦ ତାଙ୍କର ଦକ୍ଷତା ଉପରେ ସିଏ ମାନେ ତାଙ୍କୁ ବିଶ୍ୱାସ ନାହିଁ, ତାଙ୍କୁ ରଙ୍ଗ ଉପରେ ବିଶ୍ୱାସ ଅଛି, ସେଇଥିପାଇଁ ସେ ଏତେ ମାନେ ଅସଭନୀୟ କଥାବାର୍ତ୍ତା କରିକି ତାଙ୍କୁ ମାନେ ଏଇଟା କହିବାକୁ ଗଲେ ଗୋଟେ କ୍ରାଇମ, ତାଙ୍କୁ ବହିଷ୍କୃତ କରିବାର ହେଉଛି ଆମର ଦାବି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6:00। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।